ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ ପ୍ରଥମ ଅଧ୍ୟାୟର ଚତୁର୍ଥ ପାଠ ବାକ୍ୟ ରୂପାନ୍ତର ଆଲୋଚନା କରିବା। ତା ପୂର୍ବରୁ ମୁଁ ଗୋଟିଏ କଥା ଏଇଠି କହିବା ପାଇଁ ଚାହେଁ, ଯେଉଁମାନେ ଏଇ ଭିଡ଼ିଓକୁ ଏଠାରେ ଦେଖୁଛ ସେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆଦୌ ଭୁଲିବ ନାହିଁ, କାରଣ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଏଥିରୁ କୌଣସି ଫଳ ମିଳିବ ନାହିଁ। ଶେଷରେ ଅନେକ କଥା ଆଲୋଚନା କରାଯାଇଛି, ତାହେଲେ ଆଜି ଡେରି କରିବା ନାହିଁ, ଆରମ୍ଭ କରିବା ବାକ୍ୟ ରୂପାନ୍ତର। ତାହେଲେ ଆଲୋଚନା କରିବା ବାକ୍ୟ ରୂପାନ୍ତର କାହାକୁ କୁହାଯାଏ, ଏ ହେଉଛି ମନରେ ପ୍ରଶ୍ନ। ପ୍ରଥମେ ବୁଝି ନେବା ପାଇଁ ପଡ଼ିବ ରୂପାନ୍ତର, ରୂପରୁ ଅନ୍ତର, ଅନ୍ୟ ରୂପ ରୂପାନ୍ତର। ଅର୍ଥାତ୍ ଆମେ ବେଳେବେଳେ ଦେଖିଥାଉ ଆମ ଗାଁର ଗୋଟିଏ ପିଲା କୌଣସି କାରଣରୁ ସିଏ ଡ୍ରାମାରେ ଭାଗ ନେଇଛି, ରଜା ପାଠଟିଏ କରୁଛି। ରଜା ପାଠ ଯେତେବେଳେ ସେ କରୁଛି, ସିଏ ଯେତେବେଳେ ପେଣ୍ଡେଲକୁ ବାହାରିଲା, ଜଣେ କହୁଛି ଏଇ ବର୍ତ୍ତମାନ ରାଜା ହରିଶ୍ଚନ୍ଦ୍ର ଆସିଲେ, ଆଉ ଜଣେ କହୁଛି ବେହରିଆ ବେ ରାଜା ହେଇଛି। ତାହେଲେ ବ୍ୟକ୍ତି ହେଉଛି ହରିଆ, ସିଏ ଆଉ ଗୋଟିଏ ରୂପ ଧାରଣ କରିଛି, କ'ଣ ନା ହରିଶ୍ଚନ୍ଦ୍ର ରାଜାର ରୂପ ଧାରଣ କରିଛି। ତେଣୁ ଯେଉଁ ଲୋକଟା ହରିଶ୍ଚନ୍ଦ୍ର ହେଇଛି ସେଇ ହେଉଛି ହରିଆ। ତାହେଲେ ଗୋଟିଏ ବ୍ୟକ୍ତି ସେ ଦୁଇଟା ରୂପ ତାର ବଦଳେଇଛି। ତେଣୁ ଏଇଠି ବାକ୍ୟ ରୂପାନ୍ତର କହିଲେ ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ ବାକ୍ୟର ରୂପାନ୍ତର କୁହାଯାଏ। ଗୋଟିଏ ପ୍ରକାର ବାକ୍ୟ, ତାର ଅର୍ଥରେ କୌଣସି ପରିବର୍ତ୍ତନ ହେବ ନାହିଁ, କେବଳ ତା ରୂପରେ ପରିବର୍ତ୍ତନ ହେବ, ତାକୁ ଆମେ ବଦଳେଇ ପାରିବା। ଯେମିତି ଆମେ କଥା ପ୍ରସଙ୍ଗରେ କହୁଛେ ମୁଁ ଯିବି ନାହିଁ, ମୋ ଦ୍ୱାରା ଯିବା କାମ ଆଦୌ ହୋଇପାରିବ ନାହିଁ, ଏକା ଅର୍ଥ ଖାଲି ରୂପକୁ ଆମେ ଟିକେ ବଦଳେଇ ଦେଉଛେ। କାହିଁକି ନା ବକ୍ତା ଯେତେବେଳେ କଥା କୁହେ ସିଏ ବିଭିନ୍ନ ଢଙ୍ଗରେ କଥା କୁହେ, ତେଣୁ ଏଥିରେ ବକ୍ତାଙ୍କର କ'ଣ ଥାଏ ନା ଉଦ୍ଦେଶ୍ୟ କିନ୍ତୁ ପ୍ରକାଶ ପାଉଥାଏ, ଆଉ ଶ୍ରୋତା ମଧ୍ୟ ତାହାକୁ ସହଜରେ ଗ୍ରହଣ କରିପାରନ୍ତି, ତାକୁ ବୁଝି ମଧ୍ୟ ପାରନ୍ତି। ତେଣୁ ଗୋଟିଏ ପ୍ରକାର ବାକ୍ୟକୁ ଭିନ୍ନ ରୂପରେ ମଧ୍ୟ ପ୍ରକାଶ କରାଯାଇପାରେ। ବେଳେବେଳେ ଆମେ କ'ଣ କରିଥାଉ, ଅଳ୍ପ କଥାକୁ ବହୁଳ ଭାବରେ, ଅର୍ଥାତ୍ ଲମ୍ବା ଭାବରେ ଅଳ୍ପ କଥାଟାକୁ ବଡ଼ ଆକାରରେ ପ୍ରକାଶ କରିଥାଉ, ଆଉ ବେଳେବେଳେ ବଡ଼ କଥାଟାକୁ ଛୋଟ ଆକାରରେ ମଧ୍ୟ ପ୍ରକାଶ କରିଥାଉ, ସିଏ ହେଉଛି ବାକ୍ୟ ରୂପାନ୍ତର। ଆମେ ଗୋଟିଏ ଉଦାହରଣ ବର୍ତ୍ତମାନ ଦେଖିବା, ଯେ ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ ସେ ଦୁଇଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ତାହେଲେ ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ ସେ ଦୁଇଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ, ଏଟା ଗୋଟେ ବହୁତ ବଡ଼ ଉକ୍ତି ବକ୍ତବ୍ୟ, ତାକୁ ଆମେ ଛୋଟିଆ କରିଦେବା, ରୂପ ବଦଳେଇ ଦେବା, ଅର୍ଥ କିନ୍ତୁ ବଦଳିବ ନାହିଁ। କ'ଣ ନା ଯେଉଁ ସ୍ୱାମୀ ଆଉ ସ୍ତ୍ରୀ, ଏ ସ୍ୱାମୀ ସ୍ତ୍ରୀକୁ କୁହାଯାଏ ଏକ ପଦରେ ହେଉଛି ଦମ୍ପତି, ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ, ଭାଇ ଭାଉଜ ହେଲେ କ'ଣ ହେବ ନା ବହୁତଟା କମିଯିବ। ତାହେଲେ ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ ସେ ଦୁଇଜଣ ଯାକ, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ଅର୍ଥାତ୍ ଏଠାକୁ ଆସିଥିବା ଦମ୍ପତି, ଏଇ ଏତିକି ଅଂଶର ଦୁଇଟା ୱାର୍ଡ଼ରେ ସରିଗଲା, ଏଠାକୁ ଆସିଥିବା ଦମ୍ପତି ତିନୋଟି ୱାର୍ଡ଼ରେ ସମାପ୍ତ ହେଲା, ସେ ଦୁଇଜଣ ଯାକ ମଧ୍ୟ ତାହାରି ଭିତରେ ଚାଲିଗଲା, ଏଠାକୁ ଆସିଥିବା ଦମ୍ପତି ଅର୍ଥାତ୍ ସ୍ୱାମୀ ଓ ସ୍ତ୍ରୀ ଯେଉଁ ଦୁଇଜଣ ଯାକ ଆସିଥିଲେ, ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ, ମୋ ସାଙ୍ଗର ଭାଇ ଭାଉଜ, ତାହେଲେ ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଭାଉଜ, ଗୋଟିଏ ଏତେ ବଡ଼ ଉକ୍ତିଟାକୁ ଛୋଟିଆ ବାକ୍ୟରେ ପ୍ରକାଶ କରାଯାଇପାରିଲା। ତେଣୁ ଆମେ ଏଇଠି ମନେ ରଖିବା ଯେ ଗୋଟିଏ ପ୍ରକାର ବାକ୍ୟକୁ ଭିନ୍ନ ରୂପରେ ମଧ୍ୟ ପ୍ରକାଶ କରାଯାଏ, ଅର୍ଥାତ୍ ଅଲଗା ରୂପରେ ମଧ୍ୟ ଆମେ ଅର୍ଥ ବଦଳିବା ନାହିଁ, ଅଲଗା ରୂପରେ ପ୍ରକାଶ କରିପାରିଲେ ତାହାକୁ ବାକ୍ୟ ରୂପାନ୍ତର କୁହାଯାଏ। ଏଇ ଯେଉଁ ବାକ୍ୟ ରୂପାନ୍ତର, ଏ ବାକ୍ୟ ରୂପାନ୍ତର ହେଉଛି ତିନି ପ୍ରକାର। କ'ଣ କ'ଣ
ନା ବାକ୍ୟର ଗୋଟେ ହେଉଛି ଗଠନଗତ ରୂପାନ୍ତର ଆମେ ଆଗରୁ ପଢ଼ିଛୁ ବାକ୍ୟ ଦୁଇ ପ୍ରକାର ଗଠନାତ୍ମକ ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ଗଠନାତ୍ମକ ହେଉଛି ଗଠନ ଦୃଷ୍ଟିରୁ ବାକ୍ୟ ଆମେ ଯେଉଁ କହିଥିଲେ ଚାରି ପ୍ରକାର କହିଥିଲେ ସରଳ ବାକ୍ୟ ଯୌକ୍ୟ ବାକ୍ୟ ଜଟିଳ ବାକ୍ୟ ମିଶ୍ର ବାକ୍ୟ କହିଥିଲେ ପ୍ରକାର୍ଯ୍ୟଗତ ଦୃଷ୍ଟିକୋଣ ଅର୍ଥାତ୍ ଅର୍ଥଗତ ଦୃଷ୍ଟିକୋଣରୁ ଆମେ ତାକୁ ପାଞ୍ଚ ପ୍ରକାର କରିଥିଲେ ପୂର୍ବ ପାଠରେ ଆମେ ଆଲୋଚନା କରିଛୁ ତେଣୁ ଆମେ କ'ଣ କରିପାରିବା ନା ବାକ୍ୟର ରୂପାନ୍ତର ତିନି ପ୍ରକାର ଗୋଟେ ହେଉଛି କ'ଣ ନା ବାକ୍ୟର ଗଠନଗତ ରୂପାନ୍ତର ଆଉ ଗୋଟେ ହେଉଛି ବାକ୍ୟର ଅର୍ଥଗତ ରୂପାନ୍ତର ଆଉ ଗୋଟେ ହେଉଛି ବାଚ୍ୟଗତ ରୂପାନ୍ତରୀକରଣ ବାଚ୍ୟ ବାଚ୍ୟ ତିନି ପ୍ରକାର କର୍ତ୍ତୃବାଚ୍ୟ କର୍ମବାଚ୍ୟ ଭାବବାଚ୍ୟ ତାକୁ ମଧ୍ୟ କେମିତି କର୍ତ୍ତୃବାଚ୍ୟଟା କେମିତି କର୍ମବାଚ୍ୟ ହେବ କର୍ତ୍ତୃବାଚ୍ୟଟା କେମିତି ଭାବବାଚ୍ୟ ହେବ ଭାବବାଚ୍ୟ କେମିତି କର୍ତ୍ତୃବାଚ୍ୟ ହେବ କର୍ମବାଚ୍ୟ କେମିତି କର୍ତ୍ତୃବାଚ୍ୟ ହେବ ଇଏ ସବୁ ଗୁଡ଼ାକ ଆମେ ବର୍ତ୍ତମାନ କରି ମାନେ ଉଦାହରଣ ମାଧ୍ୟମରେ ବର୍ତ୍ତମାନ ଦେଖିବା ପ୍ରଥମେ ତାହେଲେ ଦେଖିବା ଯେ ଗଠନାତ୍ମକ ବାକ୍ୟ ରୂପାନ୍ତର ଆମେ ବର୍ତ୍ତମାନ ବାକ୍ୟର ଗଠନଗତ ରୂପାନ୍ତରକୁ ଉଦାହରଣ ମାଧ୍ୟମରେ ଦେଖିବା ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି ଏଇଟା ହେଉଛି ଗୋଟିଏ ସରଳ ବାକ୍ୟ ଏଇ ସରଳ ବାକ୍ୟଟା ଧର ଯେଉଁ ପରୀକ୍ଷାରେ ପଡ଼ିଛି ସେ କହିଲା ଆକୁ ଯୌଗିକ ବାକ୍ୟରେ ପରିଣତ କର ଆମେ ଆଗରୁ ଆଲୋଚନା କରିଛେ ଯୌଗିକ ବାକ୍ୟରେ ଓ କିନ୍ତୁ ମାତ୍ର ଏସବୁ ସଂଯୋଜକ ବ୍ୟ ଲାଗିଥାଏ ଏବଂ କେଉଁ ଜାଗାରେ ଦେଖିବା ନା ଏଇଠି ଦୁଇଟା ଜିନିଷ ଅଛି ଗୋଟେ ହେଉଛି ଏଇଠି ଅସମାପିକା କ୍ରିୟା ରହିଛି ଏଇଠି ସମାପିକା କ୍ରିୟା ରହିଛି ତେଣୁ ଏଇ ଅସମାପିକା କ୍ରିୟା ପାଖରେ ଆମେ କ'ଣ କରିବା ସମାପିକା କ୍ରିୟା ତାକୁ କରିବା ଦେଇକି ସଂଯୋଜକ ବ୍ୟ ଦେବା ପୁଣି ଏପଟେ ଆଉ ଗୋଟେ ଅର୍ଥାତ୍ ଦୁଇଟା ସରଳ ବାକ୍ୟ ଯୌଗିକ ବାକ୍ୟରେ ପରିଣତ କରିବା ପାଇଁ କହିଛି ମାନେ ଦୁଇଟା ସରଳ ବାକ୍ୟ ଆମକୁ କରିବା ପାଇଁ ପଡ଼ିବ ଗୋଟେ ସଂଯୋଜକ ଅବ୍ୟୟ ଲଗେଇବା ପାଇଁ ପଡ଼ିବ ତାହେଲେ ହରି ଭଲ ନାଚିଛି ଓ ସୁନାମ ଅର୍ଜନ କରିଛି ଇଏ ହେଇଗଲା ଯୌଗିକ ବାକ୍ୟ ଏଥିରେ କ'ଣ ହେଲା ନା ପ୍ରଥମ ବାକ୍ୟର ଅର୍ଥ ଯାହା ରହିଛି ଦ୍ୱିତୀୟ ବାକ୍ୟରେ ମଧ୍ୟ ସେଇ ସମାନ ଅର୍ଥ ରହିଛି ତେଣୁ ଏଠି କେବଳ କ'ଣ ଇଏ ଗୋଟିଏ ପ୍ରକାର ରୂପ ଥିଲା ଅର୍ଥାତ୍ ସରଳ ବାକ୍ୟ ଥିଲା ଏଇଠି ରୂପ କେବଳ ବଦଳିକି ସରଳ ବାକ୍ୟଟାକୁ ଆମେ ଯୌଗିକ ବାକ୍ୟରେ ପରିଣତ କରିଛେ ଦୁଇଟା ସରଳ ବାକ୍ୟ କରି ସଂଯୋଗ ବଦଳିକି ଯୌଗିକ ବାକ୍ୟରେ ପରିଣତ କରିଛେ ତେଣୁ ଏହା ହେଲା ବାକ୍ୟ ରୂପାନ୍ତର ଯଦି ପରୀକ୍ଷାରେ ଦେବ ଏଇ ବାକ୍ୟଟା ଦେଇଥିବ କହିବ ତାକୁ ଜଟିଳ ବାକ୍ୟରେ ପରିଣତ କର ଆମେ ଜଟିଳ ବାକ୍ୟ କଥା ମଧ୍ୟ ଆଲୋଚନା କରିଥିଲେ ଯେ ଯେଉଁ ଯେତେବେଳେ ଯେହେତୁ ଏଗୁଡ଼ାକ ସବୁ ୟୁଜ୍ ହେବ ସେଇଠି ଯେହେତୁ ହରି ଭଲ ନାଚୁଛି ସେଥିପାଇଁ ସେ ସୁନାମ ଅର୍ଜନ କରୁଛି ଯେହେତୁ ଲାଗିଗଲା ବାକ୍ୟର ପ୍ରଥମ ବାକ୍ୟ ହେଉଛି ଅପ୍ରଧାନ ବାକ୍ୟ ଦ୍ୱିତୀୟ ବାକ୍ୟଟା ହେଉଛି ପ୍ରଧାନ ବାକ୍ୟ ଅର୍ଥାତ୍ ଖଣ୍ଡ ବାକ୍ୟ ତାହେଲେ ଯେହେତୁ ହରି ଭଲ ନାଚୁଛି ସେଥିପାଇଁ ସେ ସୁନାମ ଅର୍ଜନ କରୁଛି ଯେହେତୁ ଏଠି ଲାଗିଥିବ ତ ଏଠି ସେଥିପାଇଁ ଲାଗିଛି ତେଣୁ ଇଏ ହେଉଛି ଜଟିଳ ବାକ୍ୟ ଇଏ ଗୋଟିଏ ଖଣ୍ଡ ବାକ୍ୟ ଇଏ ଗୋଟିଏ ଖଣ୍ଡ ବାକ୍ୟ ଇଏ ହେଉଛି ଅପ୍ରଧାନ ଖଣ୍ଡ ବାକ୍ୟ ଇଏ ହେଉଛି ପ୍ରଧାନ ଖଣ୍ଡ ବାକ୍ୟ ତେଣୁ ଇଏ ଏହା ଉପରେ ନିର୍ଭରଶୀଳ ଇଏ ଏହା ଉପରେ ନିର୍ଭରଶୀଳ ଅର୍ଥ ପ୍ରକାଶ କରିବା ପାଇଁ ତେଣୁ ଇଏ ଯୌଗିକ ବାକ୍ୟରେ ପରିଣତ ହେଇଛି ତେଣୁ ପରୀକ୍ଷାରେ ଆମକୁ କ'ଣ କରିବ ଦେଇଥିବ ସରଳ ବାକ୍ୟ କହିବ ଯୌଗିକ ବାକ୍ୟରେ ପରିଣତ କର ବା ଦେଇଥିବ ଯୌଗିକ ବାକ୍ୟ କହିବ ସରଳ ବାକ୍ୟରେ ପରିଣତ କର ବା ଜଟିଳ ବାକ୍ୟରେ ପରିଣତ କର ଜଟିଳ ବାକ୍ୟ ଦେଇଥିବ ସରଳ ବାକ୍ୟରେ କର ଏହିପରି ବାକ୍ୟ ରୂପାନ୍ତର ଆମକୁ ଦେବ ଆମେ ଆଉ ଗୋଟେ ଉଦାହରଣ ନେବା ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ ଏଇଠି ଆମେ ଦେଖୁଛେ ଝଡ଼ କମିଗଲା ଇଏ ଗୋଟିଏ ସରଳ ବାକ୍ୟ ରହିଛି ପିଲାମାନେ ନିଜ ନିଜ ଘରକୁ ଫେରିଗଲେ ଇଏ ଗୋଟିଏ ସରଳ ବାକ୍ୟ ରହିଛି ଏବଂ ଏଇ ଓ ହେଉଛି ସଂଯୋଜକ ଅବ୍ୟ ଲାଗିଛି ତେଣୁ ଏଠି କି ପ୍ରକାର ବାକ୍ୟ ନା ଏକାଧିକ ସରଳ ବାକ୍ୟ ସଂଯୋଗରେ ଯେଉଁ ବାକ୍ୟ ଘଟିତ ହୁଏ ତାକୁ କୁହାଯାଏ ଯୌଗିକ ବାକ୍ୟ ତେଣୁ ଏ ବାକ୍ୟଟି ହେଲା ଯୌଗିକ ବାକ୍ୟ ତାକୁ
ସେ କହିବା ନାହିଁ ଏଇଟାକୁ ସରଳ ବାକ୍ୟରେ ପରିଣତ କର କ'ଣ କରିବା ନା ଏଇ ଯେଉଁ କମିଗଲା ସମାପିକା କ୍ରିୟାଟି ପ୍ରଥମେ ରହିଛି ତାକୁ ଅସମାପିକା କ୍ରିୟା କରିଦେଲେ ହେବ ଏବଂ ସଂଯୋଜକ ଅବ୍ୟୟଟାକୁ ଉଡ଼େଇଦେବା ତାହେଲେ ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଗଲେ ଏଇଟା ହେଇଗଲା ସରଳ ବାକ୍ୟ ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଗଲେ ଏଠି କିଛି ବଦଳିଲା ନାହିଁ କେବଳ ଏଠି ଯେଉଁ ସମାପିକା କ୍ରିୟାଟା ଥିଲା ଆକୁ ଅସମାପିକା କ୍ରିୟା ଆମେ କରିଦେଲୁ ସଂଯୋଜକ ଏବେଟାକୁ ଏଠା ଉଠେଇଦେଲୁ ବାକି ରହିଗଲା ସବୁ ସମାନ ହେଇଗଲା ତେଣୁ ଆମେ ଶେଷର କ୍ରିୟାକୁ ଦେଖିକିରି ଆକୁ ଅସମାପିକା କ୍ରିୟାଟା କଲୁ ତେଣୁ ଇଏ ହେଲା ସରଳ ଏ ଯୌଗିକ ବାକ୍ୟ ଯୌଗିକ ବାକ୍ୟରେ ଆକୁ ଆମେ କଲୁ ସରଳ ବାକ୍ୟ ବର୍ତ୍ତମାନ ସେ କହିବ ଏଇ ଯୌଗିକ ବାକ୍ୟକୁ ଜଟିଳ ବାକ୍ୟରେ ପରିଣତ କର କ'ଣ କରିବା ନା ଯେହେତୁ ଝଡ଼ କମିଗଲା ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଗଲେ ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଯେହେତୁ ସେ ହେତୁ ପାଇଁ ତେଣୁ ଲାଗିଲା ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଗଲେ ତେଣୁ ଏଇଠି କ'ଣ ହେଲା ନା ପ୍ରଥମଟା ହେଉଛି ଯୌଗିକ ବାକ୍ୟ ଆକୁ ସରଳ ବାକ୍ୟରେ ରୂପାନ୍ତର ଆମେ କଲେ ପୁଣି ଏଇ ଯୌଗିକ ବାକ୍ୟକୁ ଆମେ ଜଟିଳ ବାକ୍ୟରେ ମଧ୍ୟ ରୂପାନ୍ତର କଲେ ତେଣୁ ପରୀକ୍ଷାରେ ଏମିତି ଚେଞ୍ଜ କରିକରି ଦେବ ତେଣୁ ଆମକୁ ଏଇ ଫର୍ମୁଲା ଗୁଡ଼ାକ ମନେ ରଖିବାକୁ ପଡ଼ିବ ଯେ ଯୌଗିକ ବାକ୍ୟକୁ ଯେତେବେଳେ ସରଳ ବାକ୍ୟ କରୁଛେ ଅସମାପିକା କ୍ରିୟା ସମାପିକା କ୍ରିୟାଟାକୁ ଅସମାପିକା କ୍ରିୟା କରାଯାଉଛି ଏବଂ ଯେତେବେଳେ ଜଟିଳ ବାକ୍ୟ କରାହେଉଛି ସେତେବେଳେ ଯେ ଯେଉଁ ଯେହେତୁ ଯେତେବେଳେ ଇତ୍ୟାଦି ବାକ୍ୟର ଆରମ୍ଭରେ ଲଗାଇବା ପାଇଁ ପଡ଼ିବ ଏଠି ଯାହା ଲାଗିଲା ସେହି ଅର୍ଥକୁ ପ୍ରକାଶ କରୁଥିବାର ଦ୍ୱିତୀୟ ବାକ୍ୟରେ ତେଣୁ ସେ ହେତୁ ସେଥିପାଇଁ ଏଇଭଳିଆ ୱାର୍ଡ଼କୁ ୟୁଜ୍ କରିବା ପାଇଁ ପଡ଼ିବ ଏଇ ଟେକ୍ନିକ୍ଟା ନିହାତି ଜାଣିବା ଦରକାର ଆମେ ଆଉ ଦୁଇଟା ଉଦାହରଣ ଦେଖିବା ଯେଉଁଗୁଡ଼ାକ ବହିରେ ଅଛି ଏଇ ବାକ୍ୟରେ ଦେଖିବା ଯେହେତୁ ଘରେ ଅଶାନ୍ତି ଦେଖାଦେଇଛି ସେହେତୁ ମୁଁ ସଭାକୁ ଯାଇପାରିବି ନାହିଁ ଏଠି ଯେହେତୁ ରହିଛି ସେ ହେତୁ ରହିଛି ସେଥିପାଇଁ ଏଇଟା ହେଲା ଜଟିଳ ବାକ୍ୟ ଏ ବାକ୍ୟଟା ହେଲା ଜଟିଳ ବାକ୍ୟ ଏଇ ଜଟିଳ ବାକ୍ୟକୁ ଆମେ ଯଦି ସରଳ ବାକ୍ୟ କରିବା କ'ଣ ହେବ ନା ଘରେ ଅଶାନ୍ତି ଦେଖାଦେଇଛି ଅଛି ଏଇଟା ଉଠିଯିବ ଜଟିଳ ବାକ୍ୟରେ ଯେଉଁ ଅଛି ଯେହେତୁ ଯଦି ଯେତେବେଳେ ଯାହା ଥିବ ତାକୁ ଉଠେଇଦେବା ଘରେ ଅଶାନ୍ତି ଦେଖାଦେଇଛି ଏଇଠି କ'ଣ ହେବ ଏଇଟା ଗୋଟେ ସମାପିକା କ୍ରିୟା ଭଳିଆ ରହିଛି ତାକୁ ଆମେ ଅସମାପିକା କ୍ରିୟା କରିବା ସରଳ ବାକ୍ୟ କରିବା ପାଇଁ ହେଲେ ଘରେ ଅଶାନ୍ତି ଦେଖାଦେଇଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ ଏଠି ଯେହେତୁ ଯେହେତୁ ଉଠିଲା ସେହେତୁ ମଧ୍ୟ ଉଠିଯିବ ତେଣୁ ଘରେ ଅଶାନ୍ତି ଦେଖାଦେଇଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ ଏଇଟା ହେଲା ସରଳ ବାକ୍ୟ ଯେତେବେଳେ ତାକୁ ଯୌଗିକ ବାକ୍ୟ କରିବା ଜଟିଳ ବାକ୍ୟ ଯୌଗିକ ବାକ୍ୟ କରିବା ସେତେବେଳେ ହେଉଛି କ'ଣ ନା ଘରେ ଅଶାନ୍ତି ଦେଖାଦେଇଛି ଇଏ ଗୋଟିଏ ହେଲା ସରଳ ବାକ୍ୟ ମୁଁ ସଭାକୁ ଯାଇପାରିବି ନାହିଁ ଇଏ ମଧ୍ୟ ଗୋଟେ ସରଳ ବାକ୍ୟ ତେଣୁ ଏଇଟା ହେଲା ଯୌଗିକ ବାକ୍ୟ ସେହିପରି ଆଉ ଗୋଟେ ଉଦାହରଣ ଦେଖିବା ଜେଜେ ଆସିଲେ ଆମେ ସମସ୍ତେ ଖୁସି ହେବୁ ଏଇଟା ଗୋଟେ ହେଉଛି ସରଳ ବାକ୍ୟ ଜେଜେ ଆସିଲେ ଅସମାପିକା କ୍ରିୟା ଏଠି ରହିଛି ଇଏ ସମାପିକା ରହିଛି ଜେଜେ ଆସିଲେ ଆମେ ଖୁସି ହେବୁ ତା କଥା ଯୌଗିକ ବାକ୍ୟ ଆସିଗଲା ସେତେବେଳେ ସଂଯୋଜକ ଏଇଠି ଲାଗିଯାଇଛି ଜେଜେ ଆସିବେ ଏଇଟା ଯେହେତୁ ହେବୁ ଭବିଷ୍ୟତ କାଳ ରହିଛି ତେଣୁ ଏଠି ଆସିଲେ ବଦଳରେ କ'ଣ ହେବ ଆସିବେ ଭବିଷ୍ୟତ କାଳକୁ ବୁଝୁଛି ତେଣୁ ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ ଏବଂ ଯେହେତୁ ଜଟିଳ ବାକ୍ୟ କଥା ତାପରେ କହୁଛି ସେଇ ସରଳ ବାକ୍ୟଟାକୁ ଜଟିଳ ବାକ୍ୟ କର ଯଦି ଜେଜେ ଆସିବେ ତେବେ ଆମେ ସମସ୍ତେ ଖୁସି ହେବୁ ଏଇଠି ସମ୍ଭାବନା ଅର୍ଥରେ ଯଦି ଲାଗିଗଲା ଯଦି ଜେଜେ ଆସିବେ ତେବେ ଆମେ ସମସ୍ତେ ଖୁସି ହେବୁ ଯଦି ଜେଜେ ଭବିଷ୍ୟତରେ ଆସିବେ ତେବେ ଆମେ ସମସ୍ତେ ଖୁସି ହେବୁ ତେଣୁ ଏଇଭଳିଆ ଯେଉଁ ଉଦାହରଣ ରହିଛି ଏଗୁଡ଼ାକ ପରୀକ୍ଷାରେ ପଡ଼ିବା ଭଳିଆ ଉପଯୋଗୀ ତେଣୁ ଇଏ ହେଉଛି ଗଠନଗତ ରୂପାନ୍ତର ତାପରେ ଆମେ କରିବା ପ୍ରକାର୍ଯ୍ୟଗତ ରୂପାନ୍ତର ବା ଅର୍ଥଗତ ରୂପାନ୍ତର ବାକ୍ୟର ଅର୍ଥଗତ ରୂପାନ୍ତରକରଣ ଉଦାହରଣ ହେଉଛି ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ ଇଏ ହେଉଛି ବିବୃତି ସୂଚକ ବାକ୍ୟ ଏଇ ବିବୃତି ସୂଚକ ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟରେ ଯେତେବେଳେ ପରିଣତ କରିବା ପାଇଁ ଦେଲା ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ଆଉ କାହାନ୍ତି ଏଠି ପ୍ରଶ୍ନ ଚିହ୍ନ ହେବ ଆଉ କାହାନ୍ତି ଏଭଳିଆ ୱାର୍ଡ଼ ଲଗାଇକି ପ୍ରଶ୍ନ ତିଆରି କରାଯିବ ତାପରେ ନାସ୍ତି ସୂଚକ ବାକ୍ୟ ନାସ୍ତି ସୂଚକ ବାକ୍ୟ ନ ନାହିଁ ଲାଗିବ
ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି। ଏଇଟା ହେଉଛି ନାସ୍ତି ସୂଚକ ବାକ୍ୟ। ତାପରେ କହିଲା ଏ ବାକ୍ୟକୁ ଆମେ ପୁଣି କ'ଣ କରିପାରିବା ନା ବିସ୍ମୟ ସୂଚକ ବାକ୍ୟରେ ମଧ୍ୟ ପରିଣତ କରିପାରିବା। ବିସ୍ମୟ ସୂଚକ, ବିସ୍ମୟ ସୂଚକ କ'ଣ ହୁଏ ନା ଶେଷରେ ବିସ୍ମୟ ଚିହ୍ନଟି ଲାଗିବ, ପୁନଃ ସେତେବେଳେ ବିନ୍ଦୁ ରହିକି ବିସ୍ମୟ ଚିହ୍ନ, ଏଇଟା ଏ ବିସ୍ମୟ ଚିହ୍ନ ଲାଗିବ। ଉତ୍କଳମଣି କି ସଚ୍ଚା ଦେଶ ସେବକ ନୁହନ୍ତି ସତେ, ମାନେ ବିସ୍ମୟ ଭାବ ପ୍ରକାଶ ହେଉଛି, ମାନେ ବହୁତ ବଡ଼ ଦେଶ ସେବକ ସିଏ ଥିଲେ, ସଚ୍ଚା ଦେଶ ସେବକ ଥିଲେ। ସେହିପରି ଆଉ ଗୋଟେ ବାକ୍ୟ, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ଏଇଟା ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ଏହି ପ୍ରଶ୍ନ ସୂଚକ ବାକ୍ୟକୁ ସେ କ'ଣ କଲା ନା ନାସ୍ତି ସୂଚକ ବାକ୍ୟରେ ପରିଣତ କରିବା ପାଇଁ କହିଲା। ନାସ୍ତି ସୂଚକ ନା ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଅର୍ଥ ବଦଳିଲା ନାହିଁ କିନ୍ତୁ ଖାଲି ବାକ୍ୟର ରୂପଟା ବଦଳିଛି, ଅର୍ଥାତ୍ ସମସ୍ତେ ତାଙ୍କୁ ଜାଣନ୍ତି। ତାପରେ ପୁଣି ଆସିଲା ବିବୃତି। ଏଇ ପ୍ରଶ୍ନ ସୂଚକ ବାକ୍ୟକୁ ବିବୃତି ସୂଚକ ବାକ୍ୟରେ ପରିଣତ କରିବା ପାଇଁ ଦେଲା ନା ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଅର୍ଥାତ୍ ଏଇଠି ବିଜୁ ବାବୁଙ୍କ ବିଷୟରେ ବର୍ଣ୍ଣନା କରାଗଲା। ଏଠି ନୁହନ୍ତି ଲାଗିଥିଲା ନାସ୍ତି ସୂଚକ, ଏଠି ପ୍ରଶ୍ନ ଚିହ୍ନ ଥିଲା ବୋଲି କିଏ ନ ଜାଣେ ପ୍ରଶ୍ନ ଚିହ୍ନ, ଏବଂ ଇଏ ରହିଲା ପ୍ରଶ୍ନ ସୂଚକ ବାକ୍ୟ ରହିଗଲା। ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଅର୍ଥାତ୍ ଇଏ ହେଉଛି ବିଜୁ ବାବୁଙ୍କ ବିଷୟରେ ବିବୃତି ଦେଉଛି। ତାପରେ ଆସିଲା କ'ଣ ନା ବିଜୁ ବାବୁ ପୁଣି ଓଡ଼ିଶାରେ କାହାର ଅଜଣା, ବିସ୍ମୟ ଭାବ ପ୍ରକାଶ ପାଇଲା, ତେଣୁ ଇଏ ହେଲା ବିସ୍ମୟ ସୂଚକ ବାକ୍ୟ। ଆଉ ଦୁଇଟି ଉଦାହରଣ ଦେଖିବା। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ ହେଲା ନାହିଁ, ଏଇଠି ଏଇ ଯେଉଁ ନାହିଁ ଅଛି ସେଥିପାଇଁ ଇଏ ହେଉଛି ନାସ୍ତି ସୂଚକ ବାକ୍ୟ। ତାକୁ ଯେତେବେଳେ ଆମେ ବିବୃତି ସୂଚକ, ଅର୍ଥାତ୍ ଅଜ୍ଞାତ ଯୁବକ ବିଷୟରେ ଆମକୁ ବିବୃତି ଦେବାର ଅଛି, ତେଣୁ ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ଅର୍ଥାତ୍ ଠିକ୍ ହେଲା ନାହିଁ ମାନେ କ'ଣ ଭୁଲ ହେଇଛି, ତେଣୁ ଇଏ ବିବୃତି ଦିଆଗଲା। ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ, ଏଠି କ'ଣ ରହିଲା ପ୍ରଶ୍ନ ସୂଚକ ପଦ ଏବଂ ଶେଷରେ ପ୍ରଶ୍ନ ଚିହ୍ନ ରହିଛି, ତେଣୁ ଇଏ ହେଲା ପ୍ରଶ୍ନ ସୂଚକ ବାକ୍ୟ। ଅର୍ଥ ଏଇ ବାକ୍ୟର ଅର୍ଥ ଯାହା ସବୁ ସମାନ ରହିଛି, କେବଳ ରୂପ ହେଉଛି ଅଲଗା। ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ଏଇ ଯେ ପୁଣି ଶବ୍ଦ ଲାଗିଗଲା, ଏଠି ବିସ୍ମୟ ଭାବ ପ୍ରକାଶ ପାଉଛି, ତେଣୁ ଇଏ ହେଉଛି ବିସ୍ମୟ ସୂଚକ ବାକ୍ୟ। ଏ ବାକ୍ୟରେ ଦେଖିବା ଲଙ୍କାରେ ପୁଣି ହରି ଶବ୍ଦ, ପୁଣି ଏଠି ମଧ୍ୟ ପୁଣି ଥିଲା ବିସ୍ମୟ ସୂଚକ ପଦ ଥିଲା, ଏଠି ମଧ୍ୟ ବିସ୍ମୟ ସୂଚକ ପଦ ରହିଛି ଏବଂ ବିସ୍ମୟ ଚିହ୍ନ ମଧ୍ୟ ରହିଛି, ତେଣୁ ଏହା ହେଲା ବିସ୍ମୟ ସୂଚକ ବାକ୍ୟ। ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା, ଅର୍ଥାତ୍ ଲଙ୍କାରେ ହରି ଶବ୍ଦ ବିଷୟରେ ଏଠି ବିବୃତି ଦିଆଯାଇଛି ହରି ଶବ୍ଦର, ତେଣୁ ଇଏ ହେଉଛି ବିବୃତି ସୂଚକ ବାକ୍ୟ। ଲଙ୍କାରେ ହରି ଶବ୍ଦ ଶୁଣାଯିବ କି ପ୍ରଶ୍ନ କରାଗଲା, ଏଇ ଯେଉଁ ପଦ ଇଏ ହେଉଛି ପ୍ରଶ୍ନ ସୂଚକ ପଦ, ତେଣୁ ଇଏ ହେଲା ପ୍ରଶ୍ନ ସୂଚକ ବାକ୍ୟ ଏବଂ ଏ ଚିହ୍ନ ମଧ୍ୟ ରହିଛି ପ୍ରଶ୍ନ ଚିହ୍ନ। ଲଙ୍କାରେ ହରି ଶବ୍ଦ ଶୁଣାଯିବା ସମ୍ଭବ ନୁହେଁ, ଏଇ ନୁହେଁ ଯେଉଁ ଲାଗିଲା ଇଏ ହେଉଛି ନାସ୍ତି ସୂଚକ ପଦ, ତେଣୁ ଇଏ ନାସ୍ତି ସୂଚକ ବାକ୍ୟ। ଏଇଭଳି ଭାବରେ ବାକ୍ୟର ଅର୍ଥଗତ ରୂପାନ୍ତର କରାଯାଇପାରିବ। ବର୍ତ୍ତମାନ ଆମେ ବାଚ୍ୟଗତ ରୂପାନ୍ତରୀକରଣ ଦେଖିବା। ପ୍ରଥମେ ମନରେ ପ୍ରଶ୍ନ ଆସୁଛି ବାଚ୍ୟ କ'ଣ, ବାଚ୍ୟର ଅର୍ଥ ହେଉଛି ପ୍ରଧାନ ବା ମୁଖ୍ୟ ବା ଉକ୍ତ, ଅର୍ଥାତ୍ ବାକ୍ୟରେ ଗୋଟିଏ ଗୋଟିଏ ବାକ୍ୟରେ କେଉଁଠି କର୍ତ୍ତା ଉକ୍ତ ଥାଏ, କେଉଁଠି କର୍ମ ଉକ୍ତ ଥାଏ, ଆଉ ବେଳେବେଳେ କ'ଣ ହୁଏ କ୍ରିୟାର ଅର୍ଥ ପ୍ରଧାନ ଥାଏ। ଯେଉଁ ବାକ୍ୟରେ କର୍ତ୍ତା ପ୍ରଧାନ ବା ମୁଖ୍ୟ ବା ଉକ୍ତ ଥାଏ ସେ ବାକ୍ୟକୁ କୁହାଯାଏ କର୍ତ୍ତୃବାଚ୍ୟ, କାରଣ କର୍ତ୍ତା ଅନୁସାରେ କ୍ରିୟା ହୁଏ। ବେଳେବେଳେ କ'ଣ ହୁଏ ଆମ କହିବା ଭଙ୍ଗୀରେ ବେଳେବେଳେ କର୍ତ୍ତା ଅପ୍ରଧାନ ବାକ୍ୟରେ ହେଇଯାଏ, ଯେତେବେଳେ କର୍ତ୍ତା ଅପ୍ରଧାନ ହୁଏ ସେତେବେଳେ କର୍ତ୍ତାଠାରେ ତୃତୀୟା ବିଭକ୍ତି କିମ୍ବା ଷଷ୍ଠୀ ବିଭକ୍ତି ହେଇଥାଏ ଏବଂ କର୍ମଠାରେ ହୋଇଥାଏ ପ୍ରଥମା ବିଭକ୍ତି, କର୍ମର ଅଧୀନ କ୍ରିୟା ହେଇଥାଏ। ତାକୁ ଯେତେବେଳେ ବାକ୍ୟରେ କର୍ମ ଯେତେବେଳେ ମୁଖ୍ୟ ରୁହେ ସେତେବେଳେ କର୍ମ ଅନୁସାରେ ହୁଏ କ୍ରିୟା, ତାକୁ କୁହାଯାଏ କର୍ମବାଚ୍ୟ। ଆଉ ଯେଉଁ ବାକ୍ୟରେ କେବଳ କର୍ତ୍ତା ଥାଏ ଆଉ କ୍ରିୟା ଥାଏ କର୍ମ ନଥାଏ କିନ୍ତୁ କର୍ତ୍ତା ଅପ୍ରଧାନ, ଅର୍ଥାତ୍ ସେଠି ଷଷ୍ଠୀ ବିଭକ୍ତିର ପ୍ରୟୋଗ ପ୍ରାୟତଃ ବେଶୀ ଦେଖାଯାଏ, ନହେଲେ ତୃତୀୟ ବିଭକ୍ତିର ପ୍ରୟୋଗ ହେଇଥିବ ଆଉ କ୍ରିୟା ଥିବ,
ସେ ପ୍ରକାର ବାକ୍ୟକୁ ଭାବବାଚ୍ୟ କୁହାଯାଏ ତାହେଲେ ଆମେ ଦେଖିବା ବର୍ତ୍ତମାନ ଯେ କର୍ତ୍ତୃବାଚ୍ୟ ହେଉଛି କର୍ତ୍ତା ପ୍ରଧାନ କର୍ତ୍ତା ହେଉଛି ବାକ୍ୟର ମୁଖ୍ୟ ଯଥା ପିଲାଟି ବିଦ୍ୟାଳୟକୁ ଯାଉଛି ଏ ବାକ୍ୟରେ ଯାଉଛି ହେଉଛି କ୍ରିୟାପଦ ତାକୁ ଆମେ କିଏ ଲଗେଇକି ପ୍ରଶ୍ନ କଲେ ଉତ୍ତର କ'ଣ ବାହାରିଲା ନା ପିଲାଟି ତାହେଲେ ପିଲା ହେଉଛି ବାକ୍ୟରେ ପ୍ରଧାନ ବା ମୁଖ୍ୟ ବା ଉକ୍ତ ସିଏ ହେଉଛି ବାକ୍ୟରେ କର୍ତ୍ତା ସେଇ ହେଉଛି ଉକ୍ତ ତେଣୁ କର୍ତ୍ତା ଉକ୍ତ ହେଇଥିବା ହେତୁ ତାକୁ କର୍ତ୍ତୃବାଚ୍ୟ କୁହାଗଲା ପ୍ରଶ୍ନ କଲେ ଯେଉଁଟା ଉତ୍ତର ବାହାରିବ ସେଇ ହେଉଛି ବାଚ୍ୟ ତେଣୁ ସେ କର୍ତ୍ତୃବାଚ୍ୟ ପିଲାଟି ବିଦ୍ୟାଳୟକୁ ଯାଉଛି ପିଲା ହେଲା ଏଇଠି ଉକ୍ତ ସେ ହେଲା କର୍ତ୍ତା ତେଣୁ ସେ ହେଲା କର୍ତ୍ତୃବାଚ୍ୟ କର୍ମବାଚ୍ୟରେ କ'ଣ ହୁଏ ନା କର୍ମ ପ୍ରଧାନ ବା ମୁଖ୍ୟ ହୋଇଥାଏ କର୍ତ୍ତା ସେଠି ଅପ୍ରଧାନ ଷଷ୍ଠୀ ବିଭକ୍ତି ହେବ ନହେଲେ ତୃତୀୟ ବିଭକ୍ତି ହେବ ଆଉ ଯେଉଁଠି ଭାବବାଚ୍ୟ ସେଠି କର୍ତ୍ତାର ପାଖରେ ଷଷ୍ଠୀ କିମ୍ବା ତୃତୀୟ ବିଭକ୍ତି ସେ ବାକ୍ୟରେ କର୍ମ ନଥାଏ ଅର୍ଥାତ୍ ସେଠି କ୍ରିୟାର ଅର୍ଥ ପ୍ରଧାନ ଥାଏ ତେବେ ଆମେ ଦେଖିବା ଏଇଟା ଗୋଟେ ହେଉଛି କର୍ତ୍ତୃବାଚ୍ୟର ଉଦାହରଣ ବିଜୟ କଲିକତା ଯିବ କ୍ରିୟାପଦ ହେଉଛି ଯିବ କିଏ ଯିବ ନା ବିଜୟ ଯିବ ତେଣୁ ବିଜୟ ହେଉଛି ଏ ବାକ୍ୟରେ ପ୍ରଧାନ ବା ମୁଖ୍ୟ ବା କ୍ରିୟାପଦକୁ କିଏ ଲଗେଇକି ପ୍ରଶ୍ନ କରିବାରୁ ଇଏ ଯେହେତୁ ଉତ୍ତର ବାହାରିଲା ଆକୁ କୁହାଯାଏ ଉକ୍ତ ବା ଇଏ ହେଉଛି ବାଚ୍ୟ ତାହେଲେ କର୍ତ୍ତା ଉକ୍ତ ହେଇଥିବା ହେତୁ ଏ ବାକ୍ୟକୁ କୁହାଗଲା କର୍ତ୍ତୃବାଚ୍ୟ ଏଠି କର୍ତ୍ତା ଅନୁସାରେ କ୍ରିୟା ଏ ବାକ୍ୟକୁ ଆମେ କ'ଣ କରିପାରିବା ଯେଉଁଠି କର୍ତ୍ତୃବାଚ୍ୟ ରହିଛି ସେଠି କର୍ତ୍ତା ଅଛି କର୍ମ ଅଛି କ୍ରିୟା ଅଛି ସେ ବାକ୍ୟକୁ ଆମେ କେବଳ କର୍ମବାଚ୍ୟରେ ପରିବର୍ତ୍ତନ କରିପାରିବା କିନ୍ତୁ ଭାବବାଚ୍ୟ କରିପାରିବାନି ଭାବବାଚ୍ୟ କେଉଁଠି କରିବା ଖାଲି ଥାନ୍ତା ବିଜୟ ଯିବ ସେଠି କର୍ମ ନଥିବ ସେଇଟାକୁ ଆମେ ଭାବବାଚ୍ୟରେ କରିପାରିବା କିନ୍ତୁ ଯେଉଁଠି କର୍ତ୍ତୃବାଚ୍ୟରେ ବାକ୍ୟରେ କର୍ମ ରହିଛି ତାକୁ କେବଳ ଆମେ କର୍ମବାଚ୍ୟକୁ ବଦଳେଇ ପାରିବା ଆଉ କିଛି କରିପାରିବା ନାହିଁ ତେଣୁ କର୍ମବାଚ୍ୟ ଯେତେବେଳେ ହେଲା ଆମେ କର୍ତ୍ତାଠାରେ କ'ଣ କରିବ ନା ଅପ୍ରଧାନ କର୍ତ୍ତା ସେତେବେଳେ କର୍ମବାଚ୍ୟରେ କର୍ତ୍ତା ଅପ୍ରଧାନ ହେଇକି ଷଷ୍ଠୀ ହେବ ନହେଲେ ତୃତୀୟ ହେବ ଏଇଠି ଷଷ୍ଠୀ ହେଇଛି ବିଜୟର କଲିକତା ଯିବା ହେବ ସେଠି କର୍ମ ପ୍ରଧାନ କଲିକତା ଯିବା ହେବ କିଏ ଯିବା ହେବ ନା କଲିକତା ଯିବା ହେବ କଲିକତା ଏଇଟା ହେଉଛି କର୍ତ୍ତାର ମୁଖ୍ୟ ଲକ୍ଷ୍ୟ ଅର୍ଥାତ୍ ବିଜୟ ହେଉଛି କାମଟା କରିବ ବିଜୟ ହେଉଛି ଯିବ ତେଣୁ ବାକ୍ୟରେ ସେ ହେଉଛି କର୍ତ୍ତା କିନ୍ତୁ କର୍ତ୍ତାଟା ଏଠି ମୁଖ୍ୟ ନାହିଁ ଅର୍ଥାତ୍ ଅପ୍ରଧାନ ହେଇଛି ତାର ମୁଖ୍ୟ ଲକ୍ଷ୍ୟ ହେଲା କଲିକତାକୁ ଯିବା ସିଏ ଯେହେତୁ ଏଠି ଉକ୍ତ ହେଇଛି ବା ପ୍ରଧାନ ଅଟେ ତେଣୁ ଏ କର୍ମ ହେଉଛି ପ୍ରଧାନ ତେଣୁ ଏ ପ୍ରକାର ବାକ୍ୟକୁ କର୍ମବାଚ୍ୟ କୁହାଯାଏ ଆଉ ଗୋଟିଏ ଉଦାହରଣ ଆମେ ନେବା କର୍ମବାଚ୍ୟ ଅଛି କର୍ମବାଚ୍ୟକୁ ଆମେ କ'ଣ କରିପାରିବା ନା ବାକ୍ୟରେ କର୍ମ ଅଛି ମାନେ ତାର କେବଳ କର୍ତ୍ତୃବାଚ୍ୟ ହେବ ସେଠି ମଧ୍ୟ ଭାବବାଚ୍ୟ ହୋଇପାରିବ ନାହିଁ କର୍ମବାଚ୍ୟ ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ ମୁଁ ଏଇଠି କହିଛି କର୍ମବାଚ୍ୟରେ କର୍ତ୍ତା ଅପ୍ରଧାନ ହୋଇ ଷଷ୍ଠୀ ହେଇଥିବ ନହେଲେ ତୃତୀୟା ହେଇଥିବ ଏଇଠି ତୃତୀୟା ହେଇଛି କାରଣ ଦ୍ୱାରା ଚିହ୍ନଟା ଲାଗିଛି ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ ଅର୍ଥାତ୍ କିଏ ତାହେଲେ ଭଲ ଭାଷଣ ଦେଇପାରନ୍ତି ନା ରାଧାଶ୍ୟାମ ତାକୁ ଯେତେବେଳେ କର୍ତ୍ତୃବାଚ୍ୟ କଲେ ଆମେ କିଏ ଭଲ ଦେଇପାରନ୍ତି ନା ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି ରାଧାଶ୍ୟାମ ଏଇଠି ଉକ୍ତ ହେଇଗଲା ପ୍ରଧାନ ହେଇଗଲା ତେଣୁ ଏଇଠି କର୍ତ୍ତା ଯେହେତୁ ଉକ୍ତ ତେଣୁ ଇଏ ହେଲା କର୍ତ୍ତୃବାଚ୍ୟ ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି ଆଉ ଦୁଇଟି ଅନ୍ୟ ଉଦାହରଣ ଦେଖିବା ଆମେ ତୃତୀୟ ଉଦାହରଣ ଦେଖିବା ଇଏ ଭାବବାଚ୍ୟର ବାକ୍ୟ ତନୁଜାର ନାଚ ହେଉ ତନୁଜାର ଭାବବାଚ୍ୟ ମାନେ କ'ଣ ଥିବ ନା ସେଠି କର୍ତ୍ତା ଥିବ ଆଉ କ୍ରିୟା ଥିବ କର୍ତ୍ତା ଅପ୍ରଧାନ ହୋଇଥିବ ତା ପାଖରେ ଷଷ୍ଠୀ ଥିବ ନହେଲେ ତୃତୀୟା ଥିବ ତାକୁ ଆମେ କ'ଣ କରିବା ଯେତେବେଳେ ବାଚ୍ୟ ପରିବର୍ତ୍ତନ କରିବା ଭାବବାଚ୍ୟ କେବଳ କର୍ତ୍ତୃବାଚ୍ୟ ହେବ ଆଉ କିଛି ହେଇପାରିବ ନାହିଁ କାରଣ ସେ ବାକ୍ୟରେ କର୍ମ ନାହିଁ ତେଣୁ ଯେଉଁଟା ଷଷ୍ଠୀ ବିଭକ୍ତି ଥିବ ବା ତୃତୀୟା ଥିବ ତାକୁ ପ୍ରଥମ ବିଭକ୍ତି କରିବା ଅର୍ଥାତ୍ ଏଇ ଷଷ୍ଠୀ ବିଭକ୍ତିଟାକୁ ଲୋପ କରିଦେବା ଅର୍ଥାତ୍ ତନୁଜା ନାଚ ହେଉ ନାଚୁ ତନୁଜା ନାଚୁ କର୍ତ୍ତୃବାଚ୍ୟରେ ହେଲା ଏଇଠି ଯେମିତି କର୍ତ୍ତୃବାଚ୍ୟ ଅଛି ମା ରାନ୍ଧୁଛନ୍ତି ଏଇଠି କେତେଟା ଅଛି ପଦ ନା ଗୋଟିଏ ମା ଆଉ ଗୋଟେ ରାନ୍ଧୁଛନ୍ତି ରାନ୍ଧୁଛନ୍ତି ଗୋଟେ କାର୍ଯ୍ୟର ଅର୍ଥକୁ ପ୍ରକାଶ କରୁଛି ତେଣୁ ଇଏ ହେଲା କ୍ରିୟା କିଏ ରାନ୍ଧୁଛନ୍ତି ନା ମା ରାନ୍ଧୁଛନ୍ତି ତେଣୁ ବାକ୍ୟରେ କର୍ତ୍ତା ଅଛି କ୍ରିୟା ଅଛି ଏହାକୁ କର୍ମବାଚ୍ୟକୁ ପରିବର୍ତ୍ତନ କରାଯାଇପାରିବ ନାହିଁ କାରଣ କେବଳ କର୍ତ୍ତା କ୍ରିୟା ଅଛି ତେଣୁ ଏହାର ଯଦି ଆମେ ବାଚ୍ୟ ପରିବର୍ତ୍ତନ କରିବା ତେଣୁ କେବଳ ଭାବବାଚ୍ୟ ହିଁ କରିପାରିବା ଭାବବାଚ୍ୟ କଲେ କ'ଣ ହେବ ନା ଏଇଠି ଯେଉଁ କର୍ତ୍ତା ରହିଛି ମା ଏଇ ମାଆର ଷଷ୍ଠୀ ହେଇଯିବ ନହେଲେ ତୃତୀୟା ହେବ ତାହେଲେ କ'ଣ ହେବ ମାଆର ଷଷ୍ଠୀ କଲେ ମାଆର ଷଷ୍ଠୀ କଲେ ମାଆଙ୍କର ରାନ୍ଧୁଛନ୍ତି ରନ୍ଧା ଚାଲିଛି ମାଆଙ୍କର ରନ୍ଧା ଚାଲିଛି ବା ମାଆଙ୍କ ଦ୍ୱାରା ରନ୍ଧା ଚାଲିଛି ଇଏ ଭାବବାଚ୍ୟରେ ହେବ ତେଣୁ ଇଏ ଗଲା ବାଚ୍ୟଗତ ରୂପାନ୍ତରୀକରଣ ସବୁବେଳେ ମନେ ରଖିବା ପାଇଁ ପଡ଼ିବ ବାଚ୍ୟ ତିନିଟା କର୍ତ୍ତୃବାଚ୍ୟ କର୍ତ୍ତା ପ୍ରଧାନ କର୍ମବାଚ୍ୟ କର୍ମପ୍ରଧାନ ଭାବବାଚ୍ୟ କର୍ତ୍ତା ଅପ୍ରଧାନ କ୍ରିୟା ହେଉଛି ପ୍ରଧାନ ପିଲାମାନେ ଏଇ ଭିଡ଼ିଓଟିକୁ ତୁମେ ଦେଖିସାରିଲା ପରେ
ଯଦି ତାହାକୁ ଭଲ ଲାଗିଲା ତେବେ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ କମେଣ୍ଟ ଦେବ ଏବଂ କମେଣ୍ଟ ଦେଇସାରିଲା ପରେ ତାହାକୁ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବ। ଯେଉଁମାନେ ସବସ୍କ୍ରାଇବ୍ କରିନାହଁ ତାହା ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅ। ପରବର୍ତ୍ତୀ ସମୟରେ ଆମର ଚ୍ୟାନେଲ ତରଫରୁ ଯେଉଁ ସବୁ ଭିଡ଼ିଓ ଗୁଡ଼ାକ ଆମେ ଛାଡ଼ିବୁ ତାହା ପୂର୍ବରୁ ତୁମେମାନେ ନୋଟିଫିକେସନ୍ ପାଇପାରିବ ଏବଂ ସେଗୁଡ଼ିକୁ ସଙ୍ଗେ ସଙ୍ଗେ ଦେଖି ସେଥିରୁ ଭଲ ଫଳ ଉଠାଇ ପାରିବ।